ଅବ୍ୟବହାର ଆବାସ ଘରେ ପଶିଲା ଭାଲୁ। ଉଦ୍ଧାର ସମୟରେ ଝରକା ଭାଙ୍ଗି ଚାଲିଗଲା ଫିଲ୍ମ ଷ୍ଟାଇଲରେ ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସ୍ଥିତ ମୁର୍ତ୍ତୁମା ଗ୍ରାମର ନିମାଇ ମଜୁମଦାରଙ୍କ ନୀଳଗିରି ବଗିଚା ଭିତରେ ଥିବା ଅବ୍ୟବହୃତ ଇନ୍ଦିରା ଆବାସ ଘର ଭିତରେ ଭାଲୁ ପଶି ଯାଇଥିଲା। ସୂଚନା ଅନୁଯାୟୀ, ଭାଲୁଟି ଜଙ୍ଗଲ ଭିତରେ ଖାଦ୍ୟ ସଂଗ୍ରହ କରିବା ସମୟରେ ଗାଁ ଭିତରକୁ ପଶି ଆସିଛି। ପରିତ୍ୟକ୍ତ ଘର ଭିତରେ ରହିଯାଇଥିଲା ଭାଲୁ। ଗାଁ ଲୋକେ ଆତଙ୍କିତ ହୋଇ ଉମରକୋଟ ବନ ବିଭାଗକୁ ଖବର ଦେଲେ। ବନ ବିଭାଗର ୱାଇଲ୍ଡ ଲାଇଫ୍ ଟିମ୍ ସମସ୍ତ ସରଞ୍ଜାମ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଭାଲୁଟି ମୁଖ୍ୟ ଦ୍ୱାରକୁ ଉଦ୍ଧାର କରି ଦଳ ସିଲ୍ କରୁଥିବା ସମୟରେ ଫିଲ୍ମ ଷ୍ଟାଇଲରେ ଝରକା ତାଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା ଭାଲୁ। ଅଳ୍ପ ରକ୍ଷା ପାଇଗଲେ ବନ ବିଭାଗ କର୍ମଚାରୀ, ସାମ୍ବାଦିକ ଓ ଦେଖଣାହାରୀ। ନମସ୍କାର ଦର୍ଶକ, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଦୟାକରି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।